ଏବେ ଯେହେତୁ ବର୍ଷା ଟିକେ ହାଲକା ହେଇଯାଇଛି ନା, ମାଟି ଗୁଡା ପୁରା ଉଦା ଅଛି। ଆଉ ଏବେ ସବୁ ଗଛ ଲଗେଇଦେଲେ ନା ସାଙ୍ଗେ ସାଙ୍ଗେ ଧରି ନବ, ଚେର ବି ଧରି ନବ ସାଙ୍ଗେ ସାଙ୍ଗେ। ଚେର ହେଉଛି ଡେଭଲପ୍ କରିବା ସହିତ ଗଛକୁ ବି ବଢ଼େଇବ ସାଙ୍ଗେ ସାଙ୍ଗେ। ମାଟି ଯେତେ ଉଦା ହବ ଭଲ। ସେଥିପାଇଁକା ଫସ୍କା ମାଟି ବି ଆଉ ତାକୁ ଛୋଟ ବଗିଚାକୁ, ସେଥିପାଇଁ କିଛି ଭେଣ୍ଡି ତଳା ଯେଉଁ ଉଠିଥିଲା ତ ସବୁ ଆଣିକି ସ୍ୱାମୀ ପୋତି ଦେଲେ। ଆଉ କିଛି ଛାତ ଉପରେ ପୋତା ହବ, କିନ୍ତୁ ଏଇ ସକାଳ ବେଳା ଏବେ ଯେହେତୁ ଖରା ହାଲକା ଆସିଗଲାଣି ଛାତ ଉପରକୁ, ସେଥିପାଇଁ ଏବେ ପୋତା ହବନି, ତାକୁ 4ଟା ବେଳେ ପୋତା ହବ। ଗଛ ଯେତେ ବି ମାଟି ଓଦା ଥାଉ ନା କାହିଁକି, କିନ୍ତୁ ଖରା ସମୟରେ କିଛି ଗଛ ଲଗେଇବା କଥା ନୁହଁ। କିନ୍ତୁ ଏଇଟା ମୁଁ ଯେଉଁ ଲଗାଉଛି, ଏଇଟା ହେଉଛି ଯେହେତୁ ମୋର ଛୋଟ ବଗିଚା ଗୋଟେ ଛାଇ ହେଉଛି, ସେଥିପାଇଁକା ଲଗେଇଦେଲି। ଆଉ ଏଠାରେ କିଛିଟା ଲଙ୍କା ଅଛି, ସବୁ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ହେଇଛି, ଫୁଲ ପୁରା ଭର୍ତ୍ତି, କଷି ବି ଭର୍ତ୍ତି। ଲଙ୍କା ଏଇଠି ଗୋଟେ ପାଚିଛି ବି ତା ସହିତ, ତାକୁ ତୋଳି ଆଣିଲି। ଆଉ ଏଠି ବାଇଗଣ ଗଛ ଏପଟ ସାଇଡ଼ରେ ତ ପୁରା ବାଇଗଣ ଭର୍ତ୍ତି ହେଇଛି ଗଛରେ ବାଇଗଣ। ଆଉ ଏପଟେ କିଛିଟା ମୋର ପଟ୍ ବି ନଷ୍ଟ ହେଇଯାଇଛି, ଦେଖଉଛି ଆପଣମାନଙ୍କୁ। ଗ୍ରୋ ବ୍ୟାଗ୍ ଗୁଡ଼ାକ ବେଶୀ କରି 2 ବର୍ଷ ଭଳି ଯିବ, ବେଶୀ ଯିବନି। ହେଇ ଗ୍ରୋ ବ୍ୟାଗ୍ ଗୁଡ଼ାକ ହିଁ ନଷ୍ଟ ହେଇଯାଇଛି, ତାକୁ ପୁଣି ଅନ୍ୟ ପଟକୁ ପୁଣି ପୁରା ହବ।